ହୁଁ, ମୋ ବଡ଼ ବୋଉ ଏବେ ଫୋନ୍ କଲାଣି। ହଁ ହ୍ୟାଲୋ। ହଁ ବଡ଼ ବୋଉ, ତୁ ଭଲ ଅଛୁ? ହଁ, ମୋ କଥା ଆଉ କାହିଁ ପଚାରୁଛୁ, ମୁଁ ଯାହା ଯେମିତି ଅଛି। ଆଉ ତୁ ନା ବହୁତ ବଢ଼ିଆ ଭଲ ବୋଉଟେ ଥିଲୁ। ଆଉ ଏଇ ଯୋଉ ସାନ ବୋଉ ଆସିଛି, ସୁଧୁ ଅଳସୁଆଣ୍ଟା, କିଛି କାମ କରୁନି, ଖାଲି ଶୋଉଛି। କାମ ଧନ୍ଦାରେ ମନ ତାର ଟୋଟାଲି ନାହିଁ। ଦିନ 10ଟାରେ ଉଠୁଛି, ନା ଠାକୁର ପୂଜା କରୁଛି, ନା ଘର କାମ କରୁଛି, କିଛି ବୋଲେ କିଛି ନାହିଁ। ଆଉ ତୁ ନା ମୋର ଭଲ ଥିଲୁ, ବଡ଼ ବୋଉ ହେଇଥିଲୁ ସିନା, ସବୁ କଥା ମୁଁ ମାନିକି ଚଳୁଥିଲୁ, ରହୁଥିଲୁ। କିନ୍ତୁ ଏଇ ସାନ ବୋଉ ଜମା ଭଲ ନୁହଁ ଲୋ। ହଁ ମା କହ। ହଁ ହଁ ହଁ, ତୁ ହିଁ ବହୁତ ଭଲ ଥିଲୁ ବା, ତୁ ତୋ ଭଳିଆ କିଏ ହେଇପାରିବ ନା ଜମା। ଆଚ୍ଛା ମା, ତୁ କାହା ସାଙ୍ଗେ କଥା ହଉଥିଲୁ କି? ଏଇ ତ ବଡ଼ ଭାଉଜ ସାଙ୍ଗରେ କଥା ହଉଥିଲି ବା। ଓ, ବଡ଼ ଭାଉଜ ସାଙ୍ଗେ? ହଁ। ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ତୁ କେମିତି ବଡ଼ ଭାଉଜ କହୁଛୁ କି ସାନ ଭାଉଜ ଘର କିଛି ବି କାମ କରୁନାହାନ୍ତି? ତୁ ସକାଳୁ 6ଟାରେ ଉଠି କେତେ କାମ କରୁଛନ୍ତି। ଯଦି ସେ କିଛି କାମ କରୁନାହାନ୍ତି, ଘର ଏତେ ସଫା କେମିତି ରହୁଛି? ସେ ଯଦି ରୋଷେଇ କରୁନାହାନ୍ତି, ଆମେ ଖାଉଛେ କେମିତି? ଆଉ ଯଦି ଲୁଗାପଟା ଯଦି ସେ ସଫା କରୁନାହାନ୍ତି, ଆମେ ପିନ୍ଧୁଛେ କେମିତି? ତୁ ବେକାରଟାରେ କାହିଁ ତାକୁ ବଦନାମ କରୁଛୁ କହିଲୁ? ସେ ଯଦି ଏ କଥା ଶୁଣିବେ, ତାଙ୍କୁ କେତେ ଖରାପ ଲାଗିବ। ତୁ ସାନ ଭାଉଜ କଥା ବଡ଼ ଭାଉଜକୁ ଏମିତି କହିବାର ନଥିଲା ମା। ସେ କ'ଣ ତାଙ୍କ ମା ଘର ସାନ ଭାଉଜ ବିଷୟରେ ଏସବୁ କହିବେନି? ବେକାର ଭୁଲ ବୁଝାମଣା ହବନି? ତୁ ଏସବୁ କରିକି ନା ଘର ଅଶାନ୍ତି କରୁଛୁ ମା। ହଁ ରେ ମା, ତୁ ଠିକ କହିଛୁ। ମୁଁ ନା ବଡ଼ ବୋଉ ଆଗରେ ସାନ ବୋଉର ବହୁତ ନିନ୍ଦା କରିଛି, ଆଉ ମୋର ବି ନା ଭୁଲ ହେଇଯାଇଛି। ତୁ ଆଜି ମୋ ଆଖି ଖୋଲିଦେଲୁ, ମୋତେ କ୍ଷମା କରିଦେ ରେ ମା। ମୁଁ ଆଉ କେବେ ବି ସାନ ବୋଉ ବିଷୟରେ ବଡ଼ ବୋଉକୁ କହିବିନି କି ବଡ଼ ବୋଉ ବିଷୟରେ ସାନ ବୋଉକୁ ମଧ୍ୟ କହିବିନି। ଛାଡ଼ ମା, ତୁ ତ ଭୁଲ ବୁଝିପାରିଲୁ, ସେତିକି ଯଥେଷ୍ଟ। ଆଉ ଗୋଟେ କଥା ମନେ ରଖେ, ବଡ଼ ବୋହୂ ଆଉ ସାନ ବୋହୂ ଭିତରେ ନା କେବେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରନା। ତୋ ପରେ ତାଙ୍କେ ହିଁ ମିଳିମିଶିକି ରହିବେ ଏ ଘରେ। ହଁ ରେ ମା, ତୁ ଏକଦମ ଠିକ କହିଛୁ।